କୋଉଟା ସ୍କୁଲ ଘର ନାହିଁ ଶିକ୍ଷା କଥା କହିବା ପାଇଁ ଏତେ ପ୍ଲସ୍ ଥ୍ରୀ କଲେଜ ମଧ୍ୟ ନାହିଁ ମୁଁ ଖାଲି କହିବାକୁ ଚାହେଁ ହେ ମାନ୍ୟ ହେ ମାନ୍ୟବର ସରକାରଙ୍କର ନେତୃମଣ୍ଡଳୀ କର୍ମକର୍ତ୍ତାଗଣ ପଚିଶ ବର୍ଷ ଭିତରେ କେବେ ବି ତୁମେ ସ୍ୱର ଉତ୍ତୋଳନ କରିଥିଲ କି ଯେ କଙ୍କଡ଼ାହାରର ପ୍ରାଥମିକ ବିଦ୍ୟାଳୟର ଘର ହେବା ଉଚିତ କଙ୍କଡ଼ାହାରରେ ଗୋଟେ ପ୍ଲସ୍ ଥ୍ରୀ କଲେଜ ହେବା ଉଚିତ ନା କାହାକୁ କାହାକୁ ଛତା ଦିଆଯିବ କାହାକୁ ଜୋତା ଦିଆଯିବ ଇଆରି ଭିତରେ ସୀମିତ ରହିଛନ୍ତି ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକ ସରକାରର ସାରା ହୋଇକି ରୁହନ୍ତୁ ଆଗାମୀ ଦିନରେ ଶିକ୍ଷାର ଅଭାବ ରହୁ ସେମାନେ ଶିକ୍ଷିତ ନ ହୁଅନ୍ତୁ ଗରିବ ହେଲେ ଆମ ପାଖରେ ଚାଉଳ ପାଞ୍ଚ କିଲୋ ପାଇଁ ହାତ ପତିବେ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ସ୍ୱାସ୍ଥ୍ୟ କଥା ଆପଣମାନେ ଜାଣିଥିବେ ଯେ ସ୍ୱାସ୍ଥ୍ୟର ପରିଣତି କ'ଣ ହେଇଛି କଙ୍କଡ଼ାହାର କଥା କହୁନି ସାରା ରାଜ୍ୟ କଥା କହୁଛି ଆଜି ମୁଁ କଙ୍କଡ଼ାହାରରୁ ଆରମ୍ଭ କରିବି ମୋ ଗାଁରୁ ମୁଁ ଆରମ୍ଭ କରିବି ଆଜି ମୋତେ ହେଇଗଲା ପଞ୍ଚଷଠି ବର୍ଷ ବିଗତ ଚାଳିଶ ବର୍ଷ ପୂର୍ବରୁ କଙ୍କଡ଼ାହାରକୁ ରାସ୍ତା ନଥିଲା ସଦର ମହକୁମାଙ୍କୁ ଯିବା ଆସିବାର ଗମନାଗମନର ସୁବିଧା ନଥିଲା ଫିର୍ ବି ଚାଳିଶ ବର୍ଷ ପୂର୍ବରୁ କଙ୍କଡ଼ାହାରରେ ଡାକ୍ତର ରହୁଥିଲେ କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଲଜ୍ଜାର କଥା ଚାଳିଶ ପଚିଶ ବର୍ଷ ସରକାର ଗଢ଼ି ସାରିଲା ପରେ ଦିନେ ବି ସ୍ୱର ଉତ୍ତୋଳନ କରିନାହାନ୍ତି ଯେ କଙ୍କଡ଼ାହାରରେ ଗୋଟେ ଡାକ୍ତର ରହୁ ବୋଲି ସ୍ୱାସ୍ଥ୍ୟ ସେବା ଗରିବ ଲୋକ ପାଆନ୍ତୁ ବୋଲି ନା ନା ଆମେ କ'ଣ କରିଛୁ ନା ବିଜୁ ସ୍ୱାସ୍ଥ୍ୟ କାର୍ଡ ଆମେ ତୁମକୁ ଯୋଗାଇ ଦେଇଛୁ ତାହେଲେ ମରିଲା ସମୟରେ ତୁମେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ସେବା ଯୋଗାଇବାକୁ ଚାହୁଁଛ ମୋତେ ଯେତେବେଳେ କାଶ ଛିଙ୍କ ହେଉଛି ମୁଁ ଏଠା ଗୋଟେ ପଟିକା ଖାଇଲେ ଡାକ୍ତର ଥିଲେ ମୁଁ ଏଠା ଭଲ ହେବା କଥା ଆଜି ଡାକ୍ତର କଥା କହୁଛି ଆଜି ସାଧାରଣ ରୋଗୀଟେ ଯଦି ରୋଗର ଚିହ୍ନଟ କରିବାକୁ ହୁଏ ସର୍ବପ୍ରଥମେ ପାଞ୍ଚ ହଜାର ଟଙ୍କା ଖର୍ଚ୍ଚ କରି ଗାଡ଼ି ଭଡ଼ା କରି କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ୁଛି ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଏଇଆ ହେଲା ଦ୍ୱିତୀୟ କଥା ଯିବା ଆସିବା ଗମନାଗମନ କଥା ପ୍ରତ୍ୟେକ ଜାଗାରେ ଦେଖୁଥିବେ ରାସ୍ତାଘାଟ କଥା ଗାଁ ଗାଁରେ ଯେଉଁ ରାସ୍ତା ହେଉଛି ସର୍ବସାଧାରଣ ବ୍ଲକ ହେଡ଼କ୍ୱାର୍ଟର ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ବ୍ଲକରୁ ସଦର ମହକୁମା ସଦର ମହକୁମା ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତାର ଦୁରାବସ୍ଥା ଯାହା ଜାଣିଛନ୍ତି ଆପଣମାନେ ଅନୁଭବ କରିଥିବେ ସର୍ବପ୍ରଥମେ ଆଉ ଗୋଟିଏ କଥା ଲୋକମାନଙ୍କ ମନରେ ଉଙ୍କି ମାରୁଛି ଦେଉଛି ଜୋତା ଦେଉଛି ଚାଉଳ ଦେଉଛି ଇନ୍ଦିରା ଆବାସ ଦେଉଛି ବିଜେପି ବାଲାଙ୍କର ଲୋକ କାହିଁ ଆମେ କାହିଁକି ସେଠିକି ଯିବୁ ବିଜେଡି ସରକାର ଭଲ ସରକାର ମୁଁ ଏଇଟା ଆପଣମାନଙ୍କୁ କହିବାକୁ ଚାହେଁ ହେ ମାମାନେ ହେ ଭାଇମାନେ ହେ ବନ୍ଧୁମାନେ ହେ ଶିକ୍ଷିତ ବନ୍ଧୁଗଣ ଏ କଙ୍କଡ଼ାହାରରେ ଦୂରାବସ୍ଥାରେ ଥିବା ମାମାନେ ଭାଇମାନେ ଆମେମାନେ ସେତେବେଳେ ସେ ପଚିଶ ବର୍ଷ ସରକାର ରହିଛନ୍ତି ନିଶ୍ଚିତ ଭାବରେ ତାଙ୍କ ପାଖରେ ଲୋକ ରହିବା ସ୍ୱାଭାବିକ କଥା କିନ୍ତୁ ଆମର ଯାହା ଦାବି ଆମର ଯାହା ପାଇବାର ଅଧିକାର ଅଛି ଯେଉଁଟା ନ୍ୟାର୍ଯ୍ୟ ଦାବି ସେ ଜିନିଷକୁ ଆପତ୍ତି କରିବା ପାଇଁ ଆମେ କେବେ ବି କୁଣ୍ଠାବୋଧ କରିବୁ ନାହିଁ ଆମ ପାଖରେ ଜଣେ ହେଇଥିଲେ ଦାବି କରିବୁ ପାଞ୍ଚ ଜଣ ହେଲେ ଦାବି କରିବୁ ଶହେ ଲୋକ ହେଲେ ମଧ୍ୟ ଦାବି କରିବୁ ଏ ଦାବି ଚିରାଚରିତ ଢଙ୍ଗରେ ଚାଲିବ ସାରା ରାଜ୍ୟ ପରିବର୍ତ୍ତନ ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଏ କଙ୍କଡ଼ାହାରର ଲଢ଼େଇ ଜାରି ରହିବ କୃଷି କଥା କହିବି ସରକାର ସମସ୍ତେ କହୁଛନ୍ତି କୃଷିର ଉନ୍ନତି କରିବା ପାଇଁ ସରକାର ସବସିଡ଼ି ଦେଉଛି ବିଭିନ୍ନ ଯୋଜନା କରୁଛି ତାକୁ ମଧ୍ୟ ମୁଁ ଗ୍ରହଣ କରି ନେଉଛି କାଗଜପତ୍ରରେ ଯେଉଁ ଯୋଜନା ହେଉଛି କାଗଜପତ୍ରରେ ଯେଉଁ ଯୋଜନା ହେଉଛି ତାହା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ ମୋର କହିବା କଥା ଗୋଟିଏ ଧାଡ଼ିରେ କହୁଛି ସରକାର ଯୋଜନା କରୁଛନ୍ତି କୃଷିର ଉନ୍ନତି ପାଇଁ କିନ୍ତୁ କୃଷକର ଉନ୍ନତି ପାଇଁ କେବେ ଚିନ୍ତା କରୁନାହାନ୍ତି କୃଷକର ଉନ୍ନତି ହେଲେ କୃଷିର ଉନ୍ନତି ହେବ କିନ୍ତୁ ଉଲ୍ଟାଟା ସରକାର କରୁଛନ୍ତି କୃଷିର ଉନ୍ନତି ପାଇଁ ଯୋଜନା କରୁଛନ୍ତି ଦେନ୍
कृषकर उन्नति पई चिंता करूनांती जदि कृषकर उन्नति पई चिंता करूतांते ताले आज चासी कोळ ए अवस्था रे पडि नथांते धान जो माने चास करथिले धान बिक्री करिया खोजथिले टिकी आपण माने मन भई उपलब्धि करथिबे मु शेष पर्यंत धान बिक्री करि पारिले नाही मु शेष पर्यंत धान बिक्री करि पारला नाही मो घर एटे मो सोसाइटी एटे आपण माने केमति धान बिक्री करथिबे मु ता जानिछि तेणु चाषर कथा ये जगह पहुंची ताद भी आज आपण मानक पाखे घोषणा करने को चाहे जो मैंने बीजेडी दायद अच्छा नवीन पट्टनायक दायद अच्छा पैसा दे पोषा पोषिक रखिंट से मैंने प्रत्येक निर्वाचन में मन रखु प्रत्येक निर्वाचन गत पंचायत निर्वाचन में 50,000 वार्धक्य भत्ता कामाख्यानगर उमा पब्लिकेसन रु प्रिंट कर पार्धक्य भत्ता कार्ड सांगे 500 टंका लेखा देते थे देदेले भोट पाई 500 टंका कार्ड पाईगले पर मुहूर्त से रेस्टी है सरकार देवा उचित मन कले से नंबर वन नंबर टू बहु लोक अच्छा समस्ते पंचायत निर्वाचन बेलू इंदिरा आवास वर्क अर्डर पाई सी प्रिंट वर्क अर्डर आज चली प्रयास आज मुझे देखुली सका समस्त बीजेडी कर्मी माने गाँ गाँ बुली कहते हे ऑटो ड्राइवर तू लोक टाणु ना जदि लोक टाणु तो इंदिरा आवास काटिदेवि तो मार भत्ता काटिदेवि अरे बेईमान कृतज्ञ दल भारत वर्ष कई जन्म होना तुम पर बेईमान कृतज्ञ मान को मुझे घोषणा करने को चाहे कंकड़े चल रास्ता तुमको दिजो नहीं जेक दिन अन्याति दुर्नीति कर तुमर मेल पूरीगला मान पूरीगला मरबार समय आसला आज पारलखेमी राजा को जमी बंदी कर रखी आज पांडियान नवीन पंडा को बंदी कर रखी आज ओडिशा को शासन ओडिशा को शासन कर गोटे इंग्रेज जो इंग्रेज 300 वर्ष काल पूर्व आम चढ़ी आम पूर्वपुरुष मैंने चढ़ी आज दिन में ओडिशा को शासन करे गोटे इंग्रेज मुझे कहवाक चाहे हे भाई माने हे माँ माने हे जुब बंधुगण आगे आस ए पांडिया नामक जो गोटे अच्छी इंग्रेज ए नवीन पटनायक स्थानु सरकार को हटेबा पई निष्पत्ति नवा जय हिंद जय भारत जय महाराष्ट्र।